ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ବାହାଘରକୁ ମାସେ ପୁରିଛି କି ନାହିଁ, ଘରୁ ବିଦା ହେଲେ ଅଲିଉଡ଼ର ଷ୍ଟାର ସନ୍ ଅମ୍ଳାନ। ତେବେ କାହିଁକି ଜାଣିଛନ୍ତି କି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବାହାଘରକୁ ମାସେ ପୁରିଛି କି ନାହିଁ, ଘରୁ ବିଦା ହେଲେ ଅମ୍ଳାନ। ତାଙ୍କର ଅବସ୍ଥା ଏମିତି, ତାଙ୍କୁ ଦେଖିବି ହେବନି। ହାଫ୍ ସାର୍ଟ ପିନ୍ଧିଛନ୍ତି, ବେକରେ ଗାମୁଛା ପଡ଼ିଛି, ଆଉ କାଖରେ ବ୍ୟାଗ୍ ଯାକି କାନ୍ଦୁଛନ୍ତି। କ'ଣ ହୋଇଛି ପଚାରିଲେ କିଛି କହୁନାହାନ୍ତି। ତାଙ୍କୁ ଏଭଳି ଦେଖି ସମସ୍ତେ କହୁଛନ୍ତି, କେଉଁ ଘରର ପୁଅ, ତାଙ୍କର ଏ କି ଅବସ୍ଥା। ଏବେ ଏବେ ବାହା ହୋଇଥିଲେ, ଘରେ ନ ପଶୁଣୁ କ'ଣ ଚାଳ ବାଜିଲା ଯେ ତାଙ୍କୁ ଶେଷରେ ଘରୁ ବିଦା ହେବାକୁ ପଡ଼ିଲା। ଅଲିଉଡ଼ର ଏହି ଷ୍ଟାର ସନ୍ଙ୍କ ଏକ ଫଟୋ ଦେଖି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଓଡ଼ିଆ ସିନେ ଦର୍ଶକ। କିନ୍ତୁ ସେମିତି କିଛି ବି ନାହିଁ, ଆଗକୁ ଅମ୍ଳାନଙ୍କ ଅଭିନୀତ ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଆଧାରିତ ସିନେମା ବାଜିବଲ ସାହାନାଇ ଆସୁଛି। ସେଥିରେ ସମ୍ବିତ ଝିଲିକିଙ୍କ ସହ ଅମ୍ଳାନଙ୍କୁ ଦେଖିବାକୁ ମିଳିବ। ସିନେମାରେ ତାଙ୍କ ଚରିତ୍ର ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏ ଫଟୋ ଭାଇରାଲ ହେବା ପରେ ଅମ୍ଳାନଙ୍କୁ ନେଇ ଚର୍ଚ୍ଚା ତାଙ୍କର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ତେବେ ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ ଅମ୍ଳାନଙ୍କ ଅବସ୍ଥା ପ୍ରକୃତରେ କ'ଣ ହୋଇଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।